ନାଁ ପଡ଼ିବି ସେ ଅନୁସାରେ ଆସିବ ଆମେ ସମସ୍ତେ ରହିବା ରହିବା ରହିଯିବା ହେଇଗଲା ପଦ୍ମନାମ ସେଠୀ ଏକ ସରପଞ୍ଚ ସେ ଆସିଥିବେ ମଞ୍ଚ ଉପରକୁ ସ୍ନେହାଶିଷ କୁମାର ପରିଡ଼ା ସେ ମଧ୍ୟ ସମସ୍ତ ଶୀଘ୍ର ଶୀଘ୍ର ପଳେଇ ଆସିବା ସ୍ନେହାଶିଷ କୁମାର ପରିଡ଼ା ବ୍ଲକ ଯୁବ ପ୍ରବେଶ କରିବା ସମସ୍ତେ ପଳେଇ ଆସିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଯେଉଁଭଳି ଭାବରେ ଆଗକୁ ଯାଉଛି ସେଥିରେ ଅନୁପ୍ରାଣିତ ହୋଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ ଦେଶର ସେବା କରିବା ପାଇଁ ଲକ୍ଷ୍ୟ ନିଶ୍ଚିତ ଭାବେ ମୁଁ ଯେଉଁ କଥା କହିଲି ଯେ ପାର୍ଟିରେ ଯୋଗ ଦେଇ ପାର୍ଟି ଯେକୌଣସି ଦାୟିତ୍ୱ ଦେବ ଆମେ ସେ କ୍ଷେତ୍ରରେ କାମ କରିବୁ ଯାହା ବି ଦାୟିତ୍ୱ ଆସିବ ଯାହା ବି ଶୀର୍ଷ ନେତୃଙ୍କର ନିଷ୍ପତ୍ତି ଆସିବ ତାକୁ ମାନିକି ଆମେ ଶୃଙ୍ଖଳିତ କାର୍ଯ୍ୟଗତ ଭାବରେ କାମ କରିବୁ ଦେଶ ପାଇଁ କାମ କରିବୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।